ପ୍ରମୁଖ ଦାବି ହେଉଛି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ମାଆଙ୍କର ପ୍ରାଚୀ ନଦୀ ଯେଉଁଥିରୁ ମାଆ ଉଦ୍ଧାର ହୋଇଥିଲେ ପ୍ରାଚୀ ନଦୀ ଏବଂ ପାର୍କିଂ ବିଷୟରେ କିଛି ଆଲୋଚନା କରାଗଲା ଏବଂ ଯେ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ସୁବିଧା ସୁରକ୍ଷା ସେ ବ୍ୟବସ୍ଥାର ଆଲୋଚନା କରାଗଲା ଏବଂ ମନ୍ଦିରର ଉନ୍ନତିକରଣ ବିଷୟରେ କିଛି ଆଲୋଚନା କରାଗଲା ଯାହା କଲେକ୍ଟର ମହାଶୟ ଆସିଥିଲେ ଆଲୋଚନା କଲେ ଏବଂ କହିଲେ ଫେର 2-3 ଦିନ ମଧ୍ୟରେ ଫେର ଆସିବେ ଫେର ଆଲୋଚନା କରିବେ ମନ୍ଦିର ଡେଭଲପମେଣ୍ଟ ପାଇଁ ସେ କହିଛନ୍ତି ମୁଁ ସମ୍ପୂର୍ଣ୍ଣ ସୁପଦକ୍ଷେପ ନେବି ଯାହା ମନ୍ଦିରରେ ଡେଭଲପମେଣ୍ଟ କାର୍ଯ୍ୟ କରାଯିବ ବିକାଶ ପଛରେ ମଙ୍ଗଳା ମନ୍ଦିର ଓଡ଼ିଶାର ମଠ ମନ୍ଦିର ବିକାଶ ହେଉଛି ରାଜ୍ୟ ସରକାର ବିକାଶ କରୁଛନ୍ତି କିନ୍ତୁ ଅବହେଳିତ ଅବସ୍ଥାରେ ମଙ୍ଗଳା ମନ୍ଦିର ଏବଂ ଦେଉଳି ମଠ ପ୍ରାଚୀନ ନଦୀ ଆମେ ସାର୍ଙ୍କୁ କହିଛୁ କି ବିକାଶ କରାଯାଉ ମନ୍ଦିରର ବିକାଶ ହେଲେ ଭକ୍ତମାନେ ଆସିବେ ପର୍ଯ୍ୟଟକ ବଢ଼ିବେ ମାଆଙ୍କର ଉନ୍ନତି ହେବ ମନ୍ଦିରର ଉନ୍ନତି ହେବ ଏ ଅଞ୍ଚଳର ବି ଉନ୍ନତି ହେବ ମୁଁ ସାର୍ଙ୍କ ପାଇଁ ମତ ରଖିଲି ଯେହେତୁ ଆମର କାକଟପୁର ମଙ୍ଗଳା ମନ୍ଦିର ଗୋଟେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମାଆଙ୍କର ଗୋଟେ ପ୍ରସିଦ୍ଧ ଜାଗା ସେଥିପାଇଁ ମୁଁ ଗୋଟେ ଡିମାଣ୍ଡ କଲି ଯେ ଏଠି ବର୍ତ୍ତମାନ ଗୋଟେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟେ ATM ସ୍ଥାପନ କରାଯାଉ ଏବଂ ଗୋଟେ ପୋଲିସ ଆଉଟପୋଷ୍ଟ କରାଯାଉ ଏବଂ ରାସ୍ତା ଗୋଟେ ବାଇପାସ୍ ରୋଡ଼ ଗୋଟେ ଚଉଡ଼ା ରାସ୍ତା କରିବା ପାଇଁ ମୁଁ ସାର୍ଙ୍କ ପାଇଁ ଦାବି ରଖିଛି ସାର୍ ମତ ଦେଇଛନ୍ତି ରେସ୍ କରିଛନ୍ତି ଯେ ଆମେ ପ୍ରିଲିମିନାରୀ ଦେଖିଲୁ ଆକ୍ଚୁଆଲି କ'ଣ କରିହେବ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ଆଜି ଗୋଟେ ପ୍ରଥମ ରାଉଣ୍ଡ ଡିସ୍କସନ୍ ହେଇଛି ସମସ୍ତଙ୍କ ସାଙ୍ଗରେ ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବ ଯେମିତି ଜିଲ୍ଲାପାଳ କହିଲେ ଆଉ 3-4 ଦିନ ପରେ ଫେର ଆସିବେ ଡିସ୍କସନ୍ ପରେ ସମସ୍ତଙ୍କର ଭ୍ୟୁଜ୍ ନେଇକି ଲୋକମାନଙ୍କ ପାଇଁ ଯେଉଁଟା ସୁବିଧା ହେବ ଯେହେତୁ ଗୋଟେ ପୁରାତନ ମନ୍ଦିର ଏହାର କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ସେଇଟା ବି ଚେଷ୍ଟା ବିଭିନ୍ନ ସେବା ତ ବିଭିନ୍ନ ଦାବି ଉପସ୍ଥାପନ କଲେ କିଏ କହିଲେ ପାରିପାର୍ଶ୍ୱିକର ବିକାଶ କରାଯାଉ କିଏ କହିଲେ ଧର୍ମଶାଳାର ଇଏ ହେଉ ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି ଗାଡ଼ି ରଖିପାରୁନାହାନ୍ତି ଏବଂ ପାର୍କିଂ ସ୍ଥାନ ତାକୁ ବିକଶିତ କରାଯାଉ ବିଭିନ୍ନ ପ୍ରକାର ବିକାଶକମୂଳକ କଥା କଲେକ୍ଟର ସାର୍ଙ୍କୁ କହିଲେ କି କଲେକ୍ଟର ସାର୍ କହିଲେ ହଁ ମୁଁ ମୋର ଆଲୋଚନା କରିକି ସେସବୁ କାର୍ଯ୍ୟ ହେବ ସେବାୟତମାନଙ୍କର ସାଙ୍ଗରେ ଅଲଗା ଅଲଗା ଲୋକଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ କି ମନ୍ଦିରରେ ଆମେ କେମିତି ଆହୁରି ଉନ୍ନତିକରଣ କରିବୁ